ସର୍ଦ୍ଦାବାଲିଠାରେ 11 ଦିନ ଧରି ଅନୁଷ୍ଠିତ ହେଉଥିବା ଶ୍ରୀକ୍ଷେତ୍ର ପୁସ୍ତକ ମେଳା ମଞ୍ଚରେ ଶ୍ରୀକ୍ଷେତ୍ରର ଅଗ୍ରଣୀ ସଙ୍ଗୀତ ଅନୁଷ୍ଠାନ ଦୟାନିଧି ସଙ୍ଗୀତ ସୁଧା ପକ୍ଷରୁ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଗୁରୁ ପ୍ରକାଶ କୁମାର ରଥଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠିତ ହୋଇଯାଇଛି। ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ସମିତ୍ରା ପାତ୍ର, ଶୁଭଶ୍ରୀ ପ୍ରଧାନ, ପ୍ରୀତମ ବରାଳ, ଆଦ୍ୟାଶା ଦାସ, ଗ୍ରିଜଲ ମହାପାତ୍ର, ଟୁଇଙ୍କିଲ ପାତ୍ର ଏବଂ ଶ୍ୱେତା ସାଗରିକା ପାଇକଙ୍କ କଣ୍ଠସ୍ୱରରେ ଝୁମିଥିଲେ ଦର୍ଶକ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକମାନେ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ସୋମନାଥ ସାହୁ, ବଳରାମ ମହାପାତ୍ର, ଗୁରୁ ଶାରଦା ପ୍ରସନ୍ନ ମିଶ୍ର, ଗୁରୁ ଜଗନ୍ନାଥ ମିଶ୍ର। ସମସ୍ତ କାର୍ଯ୍ୟକ୍ରମକୁ ଗୁରୁ ପ୍ରକାଶ କୁମାର ରଥ ପରିଚାଳନା କରିଥିଲେ। ଜୀବନ।